ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। ଶୀର୍ଷକ କରୋନା। କରୋନା ସମୟରେ ସବୁ ବନ୍ଦ। ସେତେବେଳେ ଘରେ ସମସ୍ତେ ଥିଲେ। ବାପା ବୋଉଙ୍କର ଖୁସି ଅଲଗା ପ୍ରକାର। ସମସ୍ତେ ଅଛନ୍ତି, କେତେ ଦିନ ପରେ ଗୋଟେ ଖୁସିର ମାହୋଲ। ପାଟିତୁଣ୍ଡରେ ଘର ଫାଟି ପଡ଼ୁଥାଏ। ସେତେବେଳେ ସବୁ ଖାଁ ଖାଁ, ରାସ୍ତାଘାଟରେ ଜନଶୂନ୍ୟ, ଖାଇବା ପିଇବାରେ ପୁରା ମଜା। ମୁଁ ସବୁବେଳେ ଖାଇଦେଇ ବାହାରେ ଆସିକି ବସେ। ଗଛଲତା, ଚଢ଼େଇ, ଗୁଣ୍ଡୁଚି ମୂଷା ମୋର ଭାରି ପ୍ରିୟ। ସେ କ'ଣ କଲେ, କ'ଣ ସବୁ ଖାଉଛନ୍ତି, ସବୁ ମୁଁ ତଦାରଖ କରୁଥାଏ। ମୋବାଇଲରୁ କେବେ ସମୟ କାଢ଼ିକି ବାହାରେ କେବେ ଏକାନ୍ତରେ ବସନ୍ତୁ, ଦେଖିବେ କେତେ ମଜା ଲାଗିବ। ଜୁନ୍ ଜୁଲାଇ ମାସ ହେବ। ସେତେବେଳକୁ ସବୁ ଚଢ଼େଇ ପ୍ରାୟତଃ ଅଣ୍ଡା ଦେଇ ସାରିଲେଣି। ହଳଦୀ ବସନ୍ତ, କାଉ, ଗୁଣ୍ଡୁଚି ମୂଷା, କଜଳପାତି ସବୁ ବସା ବନେଇକି ଅଣ୍ଡା ଦେଇ ସାରିଥାନ୍ତି। ଏଇ ବସା କରିବା ପାଇଁ ସେମାନେ ଦିନ ରାତି ଏକ କରିଦେଇଥାନ୍ତି। କେଉଁଠି ବସା କଲେ ଭଲ ହେବ, ସେଥିପାଇଁ ମଧ୍ୟ ବହୁତ ସମୟ ଖୋଜିବାରେ ଲଗେଇ ଦିଅନ୍ତି। ଗୋଟିଏ ଗୋଟିଏ କାଠି କୁଟା ସଂଗ୍ରହ କରି ସେମାନେ ବସା ବାନ୍ଧନ୍ତି। ଏମାନଙ୍କ ଠାରୁ ପ୍ରକୃତ ଧୈର୍ଯ୍ୟ କ'ଣ ଶିଖିବା କଥା। ଆରମ୍ଭରୁ କାଠି ଜମା ବି ଲାଗି ରୁହେ ନା, ତଳେ ପଡ଼ିଯାଏ। ସେ ପୁଣି ନ ଲାଗିଲା ଯାଏଁ ଚେଷ୍ଟା ଜାରି ରଖନ୍ତି। ଆମ ଘର ପାଖ ଗଛରେ କାଉଟିଏ ବସା କରିଥାଏ। ଦୁଇଟି କାଉ ଛୁଆ ହେଇଥାନ୍ତି। ମାଆ କାଉ ଆଉ ବାପା କାଉ ତାଙ୍କୁ ଜଗି ରହିଥାନ୍ତି। ଉଡ଼ିବା ସମୟ ହେଲା, ଛୋଟ ଛୋଟ କାଉ ଖଣ୍ଡି ଉଡ଼ା ଦେଲେ। ଦୁର୍ଭାଗ୍ୟବଶତଃ ଗୋଟିଏ କାଉର ଗୋଡ଼ ଛୋଟା, ଆଉ ଗୋଟିଏର ଥଣ୍ଟ ବଡ଼ ଛୋଟ। ପ୍ରଥମ ଦିନ ମୁଁ ଗୋଟିଏ କାଉକୁ ଦେଖିଥିଲି ଉଡ଼ା ଶିଖିବାର। ଜମା ବି ସେ ଉଡ଼ି ପାରୁନଥିଲା। ବହୁତ ସମୟ ତାକୁ ଜଗିକି ରହିଥିଲି, କାଳେ ତାକୁ ବିଲେଇ ଖାଇଦେବ। ବୋଉ ପାଟି କଲା, କହିଲା ସେ ଉଡ଼ା ଚଢ଼େଇ, ଶିଖିଯିବନି। ସନ୍ଧ୍ୟା ହେଇଗଲା। ମୁଁ ଘର ଭିତରକୁ ଚାଲି ଆସିଲି। ମନରେ ଗୋଟିଏ ଅଜଣା ଭୟ ଥିଲା। ମଝିରେ ମଝିରେ ଟର୍ଚ୍ଚ ମାରିକି ଦେଖୁଥିଲି। ତା ପରଦିନକୁ ବହୁତ ଖୋଜିଲି, ହେଲେ ପାଇଲିନି। ବୋଉ କହିଲା ସେ ଉଡ଼ି ଯାଇଥିବ। ଦିନ ଗୋଟାଏ ବେଳକୁ ବୋଉ ଗରମ ଭାତ କାଉ ପାଇଁ ଦେଇ ଆସିଲା। ତାର ନିତିଦିନିଆ ଅଭ୍ୟାସ। ମାଆ କାଉ, ବାପା କାଉ ସହିତ ଆଉ ଗୋଟିଏ ଛୁଆ କାଉ ଥିଲା। ହେଲେ ସେ ଛୋଟା ଗୋଡ଼ କାଉ ନୁହଁ, ଆର ଥଣ୍ଟ ବଡ଼ ଛୋଟ। ମୋର ମନ ଦୁଃଖ ହେଇଗଲା। ଆର ଛୋଟା କାଉଟା କୁଆଡ଼େ ଗଲା? ସବୁଦିନ ସେ କାଉମାନେ ତଳକୁ ଆସନ୍ତି। ବଣି ଚଢ଼େଇ, ଗୁଣ୍ଡୁଚି ମୂଷା ସମସ୍ତେ ସେ ଭାତ ଥଳିରୁ ଭାତ ଖାଆନ୍ତି। ଛୋଟ କାଉଟି ସେମାନଙ୍କ ସହିତ ବହୁତ ଝଗଡ଼ା କରେ। ନିଜେ ସେ ଖାଇପାରେନି। ତା ମାଆ ନିଜ ଥଣ୍ଟରେ ଖାଇବା ଆଣି ତାକୁ ଖୋଇଦିଏ। ତାର ତ ଥଣ୍ଟ ବଡ଼ ଛୋଟ, ସେ ନିଜେ ଖାଇପାରିବନି। କିନ୍ତୁ ଝଗଡ଼ା କରିବାର ମାଷ୍ଟର ସେ। ତା ନାଁ ମୁଁ କଳିହୁଡ଼ା ନନ୍ଦୁ ଦେଇଥିଲି। ବଣି ଚଢ଼େଇ ସାଥିରେ ତାର ଜମା ପଡ଼େନି। ସେ କେବଳ ସେଇ ଗଛ ଉପର ଆଉ ଭାତ ଥାଳି, ଆଉ କୌଣସି ଜାଗା ଦେଖିନଥାଏ। ଥରେ ତା ବାପା ମାଆଙ୍କ ଅନୁପସ୍ଥିତିରେ ସେ ତଳକୁ ଆସିଥାଏ। ବଣି ଚଢ଼େଇ ସାଥିରେ ଝଗଡ଼ା କରି ତା ପଛରେ ଉଡ଼ିଯାଇଛି, ଆଉ ଫେରିବା ବାଟ ପାଇନି। ବହୁତ ସମୟ ଯାଏ ମୁଁ ତାକୁ ଆଉ ପାଇଲିନି। ତାର ବାପା ମା ବିକଳ ହେଇ ଖୋଜୁଥାନ୍ତି। ଦିନ 10ଟାରୁ ଦିନ 1 ହୋଇଗଲା, ତଥାପି ଖୋଜା ଚାଲିଥାଏ। ତାର ମା ବିଭିନ୍ନ ପ୍ରକାର ସ୍ୱରରେ ରାବ କରୁଥାଏ। ଶେଷକୁ ସେମାନେ ସାରୁ ବୁଦା, ଗଛ ତଳ ଏମିତି ଖୋଜି ଚାଲିଥାନ୍ତି। ମୋତେ ବି ଭାରି ବ୍ୟସ୍ତ ଲାଗୁଥାଏ। ମୋ ବୋଉ ବି ବ୍ୟସ୍ତ ହେଉଥାଏ। ରୋଷେଇର ବି ଆମର ଇଚ୍ଛା ନଥାଏ। ମୁଁ ଚାରିଆଡ଼େ ଖୋଜି ଚାଲିଥାଏ। ତାର ମା ପାଟି ପଡ଼ିଗଲା ଭଳି ଲାଗୁଥାଏ। ବୋଉ ଯାଇ ଭାତ ଦେଇ ଆସିଲା। କେହି ଆସୁନଥାନ୍ତି ଖାଇବା ପାଇଁ। ମୁଁ ଆସିକି ତରକାରୀ କରୁଥାଏ। ଜମା ବି ମୋର ଇଚ୍ଛା ନଥାଏ। ମନ ଯାଇ ତାଙ୍କ ପାଖରେ। ବାପା ଡାକିଲେ, ଶୁଣିଲୁ ମା, ଦେଖେ ଇଏ ନନ୍ଦୁ ନା। ତରକାରୀକୁ ଅଧା ଛାଡ଼ି ଦୌଡ଼ିଛି ମୁଁ। ମୋ ପଛେ ପଛେ ମୋ ବୋଉ। ସେ ତାର ଭାତଠୁ ଦୂରରେ ବସିଛି। ତା ବାପା ମା ଦୁଇଟି ଭାତ ଖାଉଛନ୍ତି। ପର ଫର ତା ଦେହରୁ ଛିଡ଼ି ଯାଇଛି। ଆଜି ଆଉ ଝଗଡ଼ା ନାହିଁ। ପୁରା ଶାନ୍ତ ହେଇକି ବସିଥାଏ। ପୁରା ସୁନା ପିଲା। କେତେ ନିସ୍ୱାର୍ଥପର ଭଲ ପାଇବା। ସେ ଚଢ଼େଇ ହୁଅନ୍ତୁ କି ମଣିଷ, ସମସ୍ତେ ତାଙ୍କ ପିଲାମାନଙ୍କର କିଛି ହେଇଗଲେ ସହିପାରିବେନି। ବିକଳାଙ୍ଗ ହେଲେ ବି ସେ ପିଲାଙ୍କୁ ଛାଡ଼ି ଦିଅନ୍ତିନି। ତାଙ୍କୁ ଅନ୍ୟ ପିଲାମାନଙ୍କ ତୁଳନାରେ ଅଧିକ ଭଲ ପାଆନ୍ତି, ଅଧିକ ଯତ୍ନ ନିଅନ୍ତି। କିନ୍ତୁ ଆଜିର ଆଧୁନିକତାରେ କେତେଟା ପିଲା ତାଙ୍କ ବୃଦ୍ଧ ବାପା ମାଆଙ୍କର ଯତ୍ନ ନେଉଛନ୍ତି? ବାପା ମାଆଙ୍କର ହାତ ଗୋଡ଼ ଚଳୁଥିବା ଯାଏଁ ଠିକ୍ ଅଛି, ତାପରେ ସେ ଅଲୋଡ଼ା। ସ୍ୱାର୍ଥପରତା ରକ୍ତରେ ସେମାନଙ୍କର। ନିଜର ଭବିଷ୍ୟତକୁ ଆଖିରେ ରଖି ସେମାନେ ତାଙ୍କର ବର୍ତ୍ତମାନ ଆଉ ଅତୀତକୁ ପାଶୋରି ଦେଉଛନ୍ତି। ନିଜର କର୍ମ ହିଁ ମଣିଷକୁ ଆଗକୁ ନେଇଥାଏ। ଆପଣ ଦେଖନ୍ତୁ ଆପଣଙ୍କର କର୍ମର ଫଳ କ'ଣ ହେଉଛି। ସାଙ୍ଗମାନେ, ମୋ ଗପ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହିପରି ମଜାଦାର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।